शुणव कौन मत बुझेब शुण से लोकटा आम जीवन को बचाइबा जाई गाड़ी आगे चली गला और से गाड़ी वाला एते जोरे धक्का मारला जे 10 हाथ दूर रे पड़ीची हर तर अवस्था कोन अछि जे बची जे मरिची ताको के देखिबा हमर कोन कर्तव्य नुहे। अरे तमे से लोक कथा चिंता करछा बेले मु हम दुई जण को कथा चिंता करछि माने जो माने से गाड़ी चढ़े हमको मारी देबा चेष्टा करतले से माने एबे फोन थे आसी हम ऊपर गाड़ी चढ़े मारी देबे। चलो जते शीघ्र परिबा हमें जते शीघ्र चाली जीवा भलो चले जाओ तमे एले मु जीवनी मु से लोकटा को जीवी से लोकटा को देखिबी से बची कि मरिची ता अवस्था कोन अछि ताको मु भलो भाबरे देखिबी ए शहर एते अभिनकी लोक उडा को से लोकटा रक्ताक्त होई पड़ीची के फोटो उठाउची तो के वीडियो करूची ताको के वीडियो मेडिकल ले जाउ नाती मु ताको मेडिकल लेके जीवी हां मु ताको मेडिकल लेके जीवी। अरे से मुक्ति केला तो नहीं ताकर किछि भी होबनी अरे से मनुष्य नुहे से जड़े देवता से अन्य मानक जीवन रक्षा करने को आसीथिले मृत्यु छुईबा तो दूर कथा छाई भी मारी पारे नहीं किछि हमनी तकर किछि हमनी। अरे तमे बुझुना काहे कि हम हाथ 15 मिनिट टाइम रहला ओ स्वामी चेष्टा करो अरे गाड़ी टिका अटकाओ ये कोठा अच्छा मोटा खानी के सुनो प्रकृत स्वामी हौची मो नहे तम प्रकृत स्वामी हौची से गौरा दास सुना तम पेटरे बढुथिबा पिलार बाप हौची से गौरा दास। अरे तमे मनुष्य ना गोटे अमनुष्य से मनुष्य न मारी के भी आज दोस्ती हो जाइछि से तम स्त्री को आश्रय दैछि तमाने ताको के मेडिकल ले पारुन ये बेईमान तमे ये स्वार्थपर एते दिमाग खराब तमे एकदम चुप कौन कहबा को चाहू तमे
କିଛି କରିପାରୁନାହାନ୍ତି ଭାଉଜ। କଣ ହେଇଛି ତମ ସାଙ୍ଗର? କିଛି କୁହ ଶେଷରେ, କିଛି କୁହ ମତେ। ସବୁ ସେଇ ଉପର ବାଲା ଭରସା ଭାଉଜ, ସବୁ ସେଇ ଉପର ବାଲା। ଏ ସୁଶ୍ରୀ, ଆରେ ମୋ ପୁଅ କୁଆଡେ ଗଲା? କୋଉଠି ଅଛି ସିଏ? ଆରେ କଣ ତାର ହେଇଛି? ଡକ୍ଟର କିଛି କହିପାରୁନାହାନ୍ତି ଭାଉଜା। ସବୁ ସେଇ ଉପର ବାଲା ଭରସା, ସବୁ ସେଇ ଉପର ବାଲା। ଆରେ ଡାକ୍ତର କିଛି କହିପାରୁନାହାନ୍ତି? ଆରେ କଣ ହେଇଛି ତାର? କଣ ଆଉ କହିବି ମଉସା, ଆକ୍ସିଡେଣ୍ଟ ଯୋଗୁ ଗୌର ମୁଣ୍ଡରେ ସିଭିୟର ଆଘାତ ଲାଗିଛି। ଆଉ ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆମେ କୋଉଠୁ ଆଣିବୁ? ମଉସା ଶୀଘ୍ର ଅପରେସନ ନହେଲେ ମୋ ସାଙ୍ଗଟା କୋମାକୁ ଚାଲିଯିବ। 10 ଲକ୍ଷ ଟଙ୍କା ଆଉ ତା ନହେଲେ ବଞ୍ଚି ଥାଉ ଥାଉ ମରିଯିବ ମୋ ସାଙ୍ଗଟା। ଆରେ 10 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ? କିଏ ସେ ଆମକୁ ଏ ଅସମୟରେ ସାହାଯ୍ୟ କରିବ? 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା? ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ନହେଲେ ତାଙ୍କର ଅପରେସନ ହେଇପାରିବନି। ଅପରେସନ ନହେଲେ ସେ କୋମାକୁ ଚାଲିଯିବେ। ନାଇଁ, ତାଙ୍କର କିଛି ହବନି। ଜମା ବ୍ୟସ୍ତ ହନି। ଆଉ ମୋ ସ୍ୱାମୀ ମତେ ଏକଥା ବି କହିଛନ୍ତି, ସେତିକି ଜୋରେ ମାରନ୍ତି ଯେ ଯେତିକି ଜୋର ସହିପାରିବ। ମୁଁ କଣ ଜାଣିନି ତୋ ସ୍ୱାମୀ ଗୌର ଦାସର ପିଠିଟା କେତେ ଟାଣ। ଭାଉଜ ମୋ ସାଙ୍ଗ, ସବୁ ସେଇ ଉପର ବାଲା ଭରସା ଭାଉଜ। କିଛି ହବନି, ସବୁ କିଛି ସେଇ ହବନି ଉପର ତାଙ୍କର। ମୋ ସ୍ୱାମୀଙ୍କର କିଛି ହବନି, କିଛି ହବନି। ସେ ଉପର ବାଲା କାହିଁକି ମୋ ପୁଅ ଉପରେ ଏମିତି ଦାଉ ସାଧୁଛନ୍ତି? ଆରେ ସମସ୍ତଙ୍କ ଚଲା ବାଟରେ ପଥର ଛୁଟିଲା ବେଳେ ଭଗବାନ କାହିଁକି ମୋ ପୁଅ ଚଲା ବାଟରେ ଏମିତି ପାହାଡ ଉପରେ ପାହାଡ ଥୋଇ ଦଉଛନ୍ତି? କିଛି ହବନି, ମୋ ସ୍ୱାମୀର କିଛି ହବନି। ଏମିତି ହବନି? କାହିଁକି ଠାକୁର ଆମକୁ ଏମିତି ପରୀକ୍ଷା କରୁଛନ୍ତି? ତୁ ଜମା ବ୍ୟସ୍ତ ହନି ଡକ୍ଟର, ତାଙ୍କର କିଛି ହବନି, କିଛି ହବନି ତାଙ୍କର। ଜାଣିଛୁ ସିନା ଗୋଟେ ଜାବୁଡା ଖାଇଥିଲେ ସେ ଉଠେଇ ପଡିଥାନ୍ତେ, ହେଲେ ଭଗବାନ ତାଙ୍କୁ ଶକ୍ତ ଜାବୁଡା ଦେଇଛନ୍ତି। ସେମିତି କହନି, ସେଥିପାଇଁ ସେ ଉଠେଇ ପାରିବେ। ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି। କିଛି ବି ହବନି ତାଙ୍କର, କିଛି ବି ହବନି। ଜେଲ ଯିବାଟା ସୁନିଶ୍ଚିତ। ଯଦି ମେଡିକାଲ ବେଡରେ ପଡି ପଡି ଗୌର ଦାସଟା ମରିଯାଏ ତ ଭଲ କଥା, ତା ନହେଲେ ମୁଁ ତାକୁ ଘୋଷାଡ଼ି ଆଇନର କାଠଗଡ଼ାରେ ଛିଡ଼ା କରିବି। ଦରକାର ପଡ଼ିଲେ ମୁଁ ତାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବି। କିନ୍ତୁ କାହିଁକି ବାବୁ, କଣ କରିଛି ସିଏ? କାହିଁକି ତାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବେ? କାହିଁକି ତାକୁ ଜେଲକୁ ନେଇଯିବେ? କଣ କରିଛି ସେ ଆପଣଙ୍କର? ମୋ ବଂଶ ବୁଡ଼ାଇ ଦେଇଛି ତମ ପୁଅ। একমাত্র পুଅକୁ ବିନା ଦୋଷ ବିନା କାରଣରେ ମର୍ଡର କରିଛି ତମ ପୁଅ। ମୋ ତୃପ୍ତ ଆତ୍ମାର ପରିତୃପ୍ତ ଯଜ୍ଞକୁ ନିଃଶ୍ୱାସ କରିଦେଇଛି ତମରି ପୁଅ ଗୌର ଦାସ। এটা মিছ কথা, মিছ কথা এটা। মিছ কথা? হ্যাঁ, এইটা মিছ কথা যে ମୋ ସ୍ୱାମୀ ମୋ ଭାଇକୁ ମର୍ଡର କରେଇ ନାହାନ୍ତି।
କେତେ ବଡ଼ ବେଇମାନ ତୁ, କେତେ ବଡ଼ ବିଶ୍ୱାସଘାତକ ତୁ, କେତେ ବଡ଼ ସ୍ୱାର୍ଥପର ତୁ। ସୁବ୍ରତା ତୁ ପୁରା ଗୋଟିଏ ମା ପେଟରୁ ସୃଷ୍ଟି, ଗୋଟିଏ ମାର କ୍ଷୀର ପିଇ ତମେ ଦି ଜଣ ପୁରା ଏ ଦୁନିଆ ଦାଣ୍ଡରେ ପାପ ଦେଇଛ। ଭାଇଟା ତ ନିଜର ହେଲାନି, ଗୋଟେ ଦୁନିଆ ସହିତ ନିଜର ହେଇଗଲା। ବିଶ୍ୱାସ କରନ୍ତୁ ତୁ ଫେରେ କହୁଥିଲୁ ମୋ ପୁଅକୁ ତୋରି ସ୍ୱାମୀ ମରଣ କରିଛି ବୋଲି। ସେତେବେଳେ ସେ ଜାଣିନଥିଲା ତ ସେଇଥିପାଇଁ କହିଦେଇଥିଲି। ଓ ମୁଁ ବି ବଦଳି ଗଲୁଣି। ଏ ବଦଳିବନି କେମିତି? ପୁଅ ତ ତୋର ଯାଇନା, ପୁଅ ମରିଯିବ। ଶୁଣ, ଯଦି ଗୌର ଦାସ ମରିଯାଏ, ଯଦି ବଞ୍ଚି ରହେ ତା ସହିତ ତମ ଦିଟାକୁ ମୁଁ ଘୋଷାଡ଼ି ଘୋଷାଡ଼ି ନାଇଁ ଡାଡି, କେସ୍ କରିବେ। ହେଲା ମୁଁ ମୋ ଭାଇକୁ ମାରି ଦେଇଛି। ଆପଣଙ୍କର ସବୁ ସମ୍ପତ୍ତିର ମାଲିକ ହେବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି ମୋତେ ଆରେଷ୍ଟ କରି ନେଇଯାଆନ୍ତୁ, ନେଇଯାଆନ୍ତୁ ମୋତେ। କେସ୍ କରିବେ ତ? ଆରେଷ୍ଟ କରିବେ ତ? ତାହେଲେ ଆସନ୍ତୁ ପୋଲିସ ବାବୁ, ମତେ ଆରେଷ୍ଟ କରିବେ। ମୁଁ ଆପଣଙ୍କ ପୁଅକୁ ମାରି ଦେଇଛି। ଏମାନେ ସମସ୍ତେ ମିଛ କହୁଛନ୍ତି। ମତେ ବିଶ୍ୱାସ କରନ୍ତୁ ସାର୍, ଆପଣଙ୍କ ପୁଅ ମରିନାହାନ୍ତି, ବଞ୍ଚିଛନ୍ତି। କଣ କହିଲୁ? ହଁ, ସୁବ୍ରତ ମରିନାହାନ୍ତି, ବଞ୍ଚିଛନ୍ତି। ଏକଥା କାହିଁକି ଆପଣ ବିଶ୍ୱାସ କରୁନାହାନ୍ତି? କଣ ଭାବିଛୁ? ମୁଁ ଛୋଟ ଛୁଆ, ମତେ ମିଛ କହି ଭୁଲେଇ ଦେବ। କଣ ଦଶ ଯଦି ମରିଯାଏ ଭଲ କଥା, ତା ନହେଲେ ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ଏଇ ନଉଛି ଡକ୍ଟର, କଣ ହେଇଛି ତାଙ୍କର? ମୁଁ ଡକ୍ଟର କହୁନାହାନ୍ତି କାହିଁକି? କଣ ହେଇଛି ତାଙ୍କର? ଆପଣଙ୍କ ଭିତରୁ ଚୈତନ୍ୟ ଦାସ କିଏ? ମୁଁ ଆଜ୍ଞା ଚୈତନ୍ୟ ଦାସ, ମୁଁ ଗୌର ଦାସର ବାପା। କଣ ହେଇଛି ଡକ୍ଟର? ଆଇ ଆମ୍ ସରି। ସମସ୍ତ ଚେଷ୍ଟା କରିବେ ଆମେ ଗୌର ଦାସକୁ ବଞ୍ଚେଇ ପାରିବୁ। ଆହୁରି ଅଚନ୍ୟ ବାପା ଛାତିର କହ, ଆଗ୍ନେୟଗିରି ଠାରୁ ଆହୁରି ତ ସେଇଥିରୁ